नमस्कार मोर जिते दर्शक मान अच मोर भिडियो मन के देखुच से मन लगे मुई नुआ भिडियो गोटे बनईचे। ए कामटा आम जोगिंद्र गुरु सागे करूँ। जोगिंद्र गुरु, नवीन गुरु, चंद्र गुरु, असुविधा हो गला मुई आर आमर नवीन गुरु करी दुई लोग के जर हो गला तो आम काम कम्प्लीट पते करनी पार्नु। तो आज सकाल यहाँ देखी आसचु आम फिटिंग काम चलीजे आमर आर इटा आम गुरु के हेल्प करूचु। ये कामटा है आम लड़ुगा चलीचे। आसबार लगे बोल कर डेकोरेसन चलीजे पूरा होल नाइट 5-6 दिन है काम करूल से लगे आम दुई जन के जर ही गला। आर इन आम देख चंद्र गुरु से कौन कि इड़े सुटिंग नहीं कर सियाड़े खाली सुटिंग कर ले नहीं है इड़े भी सुटिंग कर कौन। ଏଇଟା ଆମର ଯୋଗେନ୍ଦ୍ର ଗୁରୁ ପେଷ୍ଟ କରୁଛନ୍ ଯେନ୍ଟାକି ଫିନିସିଂ କାମ ଯାହା ଲଗାଇବାର ଥିଲା ଲଗାଲୁଗି ଚାଲିଛେ। ଆଉ 10-15 ମିନିଟ୍ ଗଲେ ପୁରା କାମ କମ୍ପ୍ଲିଟ୍ ହେଇଯିବା। ଆପଣମାନେ ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓ ବି ଦେଖିପାରିବେ ଏଇନ। ଆସନ୍ ସାକ୍ଷାତ କର୍ମା ଆମର ଗୁରୁ ଗୋଟିକେ ଏଇଟା ହେଉଛନ୍ ଆମର ଚନ୍ଦ୍ର ଗୁରୁ। ସେମାନେ ସବୁଆଡ଼େ 1 ନମ୍ବର ଅଛନ୍। ଆକ୍ଟିଂରେ ଦେଖନ୍ କି ପେଣ୍ଟିଂରେ ଦେଖନ୍ ସେମାନେ ହେଉଛନ୍ 1 ନମ୍ବର ଲୋକ। ସେମାନଙ୍କୁ ଆଜି ମୁଇଁ ବେଶୀ ଦିନରୁ ପାଇଲି ଆର୍ ମୋତେ ବି ନିଜେ ଗର୍ବ ଲାଗ୍ଲା କି ତାଙ୍କ ସଙ୍ଗେ ମିଶିକିନା କାମ କଲୁ। ଆମର ଯୋଗିନ୍ଦ୍ର ଗୁରୁ ସଙ୍ଗେ ସେମାନେ କିଛି ମୋ ଚ୍ୟାନେଲ୍ ବାବଦେ କହିବେ ବୋଲିକରି ଆଶା ଅଛି। ଯା ହଉ ଦର୍ଶକ ବନ୍ଧୁ ଭାଇଙ୍କର ଚ୍ୟାନେଲ୍କେ ଲାଇକ୍ କମେଣ୍ଟ ସେୟାର କର ଯେତିକି ପାରୁଛ ସେତିକି ଆଗ୍କେ ବଢ଼ାହ ଯେନ୍ତାକି ଭାଇ ଚ୍ୟାନେଲ୍ ଟିକେ ଉପରକେ ଟିକେ ଉଠ। ଧନ୍ୟବାଦ ଚନ୍ଦ୍ର ଗୁରୁ ଆପଣ ମୋତେ ଏତିକି ହେଲ୍ପ କଲେ ଆପଣ ଠାରୁ ବି କିଛି ଶିଖିବାକେ ମିଳିଲା ମୋତେ ଆଉ ସବୁବେଳେ ଏନ୍ତା ସଂସାଥି ଆକାରରେ କାମ କରିମୁ ବୋଲିକରି ମୋର ଆଶା ଅଛି। ସିଓର ସିଓର ଧନ୍ୟବାଦ ଗୁରୁ। ଭିଡ଼ିଓ ବି ମାରିଛା ତା ସଙ୍ଗେ ଫଟୋ ବି ମାରିଛେ ନା। ଏଇଟା ମୁଇଁ ସେକେଣ୍ଡ ଟାଇମ୍ ମୋର ଭଏସ୍ ଭିଡ଼ିଓ ଦେଇଛେ ଆର୍ ମୋର ନିଜର ପର୍ସନାଲ ଭିଡ଼ିଓ ବନେଇକିନା ଦେଇଛେ। ତ ଆପଣମାନଙ୍କେ ଖରାପ ଲାଗିଲେ ବି କମେଣ୍ଟ କରିବେ ଆର୍ ଭଲ ଲାଗିଲେ ବି କମେଣ୍ଟ କରିବେ। ଯାହା ହଉ ଆଗକେ ଭିଡ଼ିଓ ବନାବା ଲାଗି ଇଚ୍ଛା ବି ଲାଗ୍ବା ନିଜର ଭଏସ୍ ଦେଇକିନା ଆରୁ ନିଜର ଭିଡ଼ିଓ ବନେଇକିନା। ଆର୍ ଏନ୍ତା ଭିଡ଼ିଓ ମାନେ ଆଉ ନୂଆ ନୂଆ ନାଟର ଭିଡ଼ିଓ ମାନେ ଦେଖବାର ଅଛି ବୋଲେ ଚ୍ୟାନେଲ୍କେ ଲାଇକ୍ ଆର୍ ସବସ୍କ୍ରାଇବ୍ ଟିକେ କରିଦେବେ। କମେଣ୍ଟ ଗୋଟେ ଗୋଟେ ଦେଉଥିବେ ନିଜକେ ବି ବନାବା ଲାଗି ଖୁସି ଲାଗ୍ବା। ଆପଣମାନଙ୍କର ସହଯୋଗ ସବୁବେଳେ ଏନ୍ତା
मोर संगे थो आर आपण माने देखि आसबे लासन आज बाबास बा डेट हला जानुआरी 21 2023। तो आपण माने आसबे बाबांकर प्रवचन सुनबे।